12 ତାରିଖରେ ହେବାକୁ ଥିବା ଭାରତ ଓ ବାଂଲାଦେଶ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ରେ ଭାରତୀୟ ଦଳ ନିଜ ଦଳରେ ଚାର ଘାଇଲା ବାଘଙ୍କୁ ସାମିଲ କରିଛି। ଯେଉଁଥିରେ ପୂର୍ବ ମ୍ୟାଚ୍ ଗୁଡ଼ିକରେ ଜବରଦସ୍ତ କମାଲ ଦେଖାଇଥିଲେ ଏହି ଖେଳାଳିମାନେ। ଏହିମାନଙ୍କୁ ପୁଣି ତୃତୀୟ ଟି-20 ମ୍ୟାଚ୍ରେ ସାମିଲ କରିଛି ଭାରତୀୟ ଦଳ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକରେ ଏହି ଖେଳାଳିଙ୍କୁ ପୁଣି ଥରେ ମିଳିଛି ସୁଯୋଗ। ଆସନ୍ତୁ ଜାଣିବା ଏହି ଚାର ଘାଇଲା ବାଘ, ଯେଉଁମାନେ କି ଜବରଦସ୍ତ ପରଫର୍ମାନ୍ସ କରି ବର୍ତ୍ତମାନ ରେକର୍ଡରେ ରହି ଆସିଛନ୍ତି। ଭାରତ ବାଂଲାଦେଶ ବିପକ୍ଷରେ ଦୁଇଟି ଟି-20 ମ୍ୟାଚ୍ର ଜବରଦସ୍ତ ବିଜୟ ହାସଲ କରିସାରିଛି, ଯେଉଁଥିରେ ଭାରତ ବର୍ତ୍ତମାନ ସମୟରେ ସିରିଜ୍ ହାତେଇ ସାରିଛି। କିନ୍ତୁ ଶେଷ ମ୍ୟାଚ୍କୁ କବଜା କରିବାକୁ ହେଲେ ତୃତୀୟ ମ୍ୟାଚ୍ରେ ଜବରଦସ୍ତ ପରଫର୍ମାନ୍ସ ଦେଖାଇବାକୁ ପଡ଼ିବ। ସେଥିପାଇଁ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି ସୂର୍ଯ୍ୟକୁମାର ଯାଦବ, ଯେଉଁଥିରେ ଏହି ଖେଳାଳିମାନଙ୍କୁ ମିଳିବ ସୁଯୋଗ। ପ୍ରଥମେ ରହିଛନ୍ତି ଅଭିଷେକ ଶର୍ମା, ଯିଏକି ଓପନର ରୂପେ ଆସୁଛନ୍ତି ଏବଂ ଦ୍ୱିତୀୟରେ ସୂର୍ଯ୍ୟକୁମାର, ସିଏ କ୍ୟାପ୍ଟେନ୍ ହୋଇଥିବା ବେଳେ ତୃତୀୟରେ ଆସିବେ ରିୟାନ ପରାଗ ଓ ଚତୁର୍ଥରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ପଞ୍ଚମରେ ନୀତିଶ ରେଡ୍ଡୀ। ଏହି ଚାର ଖେଳାଳିମାନଙ୍କୁ ମିଳିଛି ସୁଯୋଗ। ନୂଆ ଖେଳାଳି ରୂପେ ଏମାନେ ବର୍ତ୍ତମାନ ସମୟରେ ଜବରଦସ୍ତ ପରଫର୍ମାନ୍ସ ଦେଖାଇ ଆସୁଛନ୍ତି, କାରଣ ପଛ ମ୍ୟାଚ୍ରେ ରିଙ୍କୁ ସିଂ 53 ରନ୍ ସଂଗ୍ରହ କରିଥିବା ବେଳେ ନୀତିଶ ରେଡ୍ଡୀ ଓ 74 ରନ୍ର ଜବରଦସ୍ତ ପାରି ଖେଳିଥିଲେ ଏବଂ ତାଙ୍କ ପାଇଁ ଏହି ମ୍ୟାଚ୍ ମଧ୍ୟ ଜିତିଥିଲା ଭାରତ ଏବଂ ସିରିଜକୁ ହାତେଇଥିଲା। ତାହାକୁ ଲକ୍ଷ୍ୟ କରି ବର୍ତ୍ତମାନ ସମୟରେ ଭାରତ ଯେମିତି ତିନୋଟିରୁ ତିନୋଟି ମ୍ୟାଚ୍ ଜିତିବ, ସେ ଲକ୍ଷ୍ୟରେ ବର୍ତ୍ତମାନ ସମୟରେ ଖେଳିବ ଭାରତ। ସେଥିପାଇଁ ପୁଣି ସେଇ ପୁରୁଣା ଚାର ଖେଳାଳିଙ୍କୁ ନିଜ ଟିମ୍ରେ ରଖି ମଇଦାନକୁ ଓହ୍ଲାଇବ, ଯେଉଁଥିରେ ରିଙ୍କୁ ସିଂ ବି ମଧ୍ୟ ସାମିଲ ରହିବେ। ଏମିତି ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଥିରେ ସର୍ବପ୍ରଥମ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ।